ନିହାତି ଦେଖନ୍ତୁ, ଏ ବଡ଼ ଦୁର୍ଘଟଣାର ଖବର ମଧ୍ୟ ପାଇସାରିଲାଣି ଏଠାକାର ଯାତ୍ରୀ। କାହିଁକିନା ଆମେ ବ୍ରହ୍ମପୁର ଷ୍ଟେସନ ପରିକରରେ ଅଛୁ, ଆଉ ଏଠି ଯେଉଁ ଅଗ୍ରତାଳାରୁ ବେଙ୍ଗଲୋର ଯାଉଥିଲା ହମସଫର ଏକ୍ସପ୍ରେସ୍ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏଠି ଅଟକି ରହିଛି, ଆଉ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସେମାନେ ମଧ୍ୟ ଜାଣିସାରିଲେଣି ଯେ ଏମିତି ଗୋଟେ ଟ୍ରେନ୍ ଏକ୍ସିଡେଣ୍ଟ ହୋଇଛନ୍ତି, ସେଥିପାଇଁ ମନରେ ମଧ୍ୟ ଭୟ ଅଛି। କିନ୍ତୁ ଏକ ଘଣ୍ଟା ଧରି ଅପେକ୍ଷା କରିଛନ୍ତି ଯାତ୍ରୀମାନେ। ଇଏ ଦେଖୁଛନ୍ତି ତ୍ରିଜାତଳ ଦୃଶ୍ୟ, ଯେଉଁ ପ୍ଲାଟଫର୍ମ ନମ୍ବର 4ରେ ଇଏ ହମସଫର ଏକ୍ସପ୍ରେସ୍ ଇଏ ବର୍ତ୍ତମାନ ସମୟରେ ଏଠି ଅଟକି ରହିଛି, ଘଣ୍ଟାଏରେ ଉପରେ ହେଲାଣି। କାହିଁକିନା ଏମାନେ ଯେଉଁ ଯାତ୍ରୀମାନେ ଯାଉଥିଲେ, କାହିଁକିନା ଏମାନେ ଅଗ୍ରତାଳା ଅର୍ଥାତ୍ ତ୍ରିପୁରାରୁ ବର୍ତ୍ତମାନ ସମୟରେ ବେଙ୍ଗଲୋର ପର୍ଯ୍ୟନ୍ତ ଯାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏଠି ଅଟକି ରହିଛନ୍ତି। ଆଲୋଚନା କରିବା ଆମ ସହିତ କିଛି ଯାତ୍ରୀ ଅଛନ୍ତି, କ୍ୟା ବୋଲେଙ୍ଗେ କବ ସେ ୟା ପରେ ଘଣ୍ଟା କେ ଉପର ହୋ ଚୁକା ହେ ଆନେ ସେ ମତଲବ ୟା ପରେ ରୁକେ ହୁଏ ହେଁ। कुछ पता है क्यों आप रुके हैं यहाँ पर ब्रह्मपुर पे, क्यों रुके? अभी मतलब न्यूज़ में तो दिखाई दे रहा है कि आगे कोई ट्रेन एक्सीडेंट हुआ है इसी ट्रैक पे, तो इसलिए रुके हुए हैं अभी। बंदोबस्त किया गया है इधर कि आप लोग जो एक आवर से ज़्यादा रुक गए, आपको कुछ बंदोबस्त किया गया है? नहीं, अभी तो मतलब अथॉरिटी से तो कुछ पता नहीं चला क्यों रुका हुआ है, उन्होंने कुछ नहीं बताया। कहाँ जा रहे थे आप? मैं त्रिपुरा से आ रहा हूँ। ତ୍ରିପୁରାରୁ ଆସୁଥିଲେ ଯେ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ଯାତ୍ରୀ ବର୍ତ୍ତମାନ ସମୟରେ ବ୍ରହ୍ମପୁର ଷ୍ଟେସନ ପରିସରରେ ଅଟକି ରହିଛନ୍ତି, ଅନ୍ୟମାନେ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାଁ ଚାହାର ରହିଥିବେ ଆପ? ଆସାମ ସିଲଚାର ସେ ଆପ ରୁକେ ହଁ ଆପ ଏକ ଘଣ୍ଟେ କେ ଉପରେ ଗଏ ପତା ଚାଲା କେଉଁ ରୁକେ ହେ ଟ୍ରେନ ଏସେ କେସେ ପତା ଚାଲା ରେ ପତା ଚାଲେ କି ସାମନେ କୋଇ ଟ୍ରେନ ଏକ୍ସିଡେଣ୍ଟ ହୁଏ ସେଇ ସୁନାଏ ଇନଫର୍ମେସନ ମିଲା ହେ କି କବ ତକ ଟ୍ରେନ ଛୋଡ଼େ କି ନି ମାଲୁମ ମତଲବ କି ଟ୍ରେନ ଏକ୍ସିଡେଣ୍ଟ ସୁନାଏ ଏଇ ବିଶାଖାପାଟଣା ଯାଉଥିଲି ସାର୍। ଓଡ଼ିଆ କଥା ପାଖକୁ ବୁଲିବାକୁ ଯିବାର ଥିଲା, ସେଥିପାଇଁ କରମଣ୍ଡଳ ଆବସେଣ୍ଟ ଯୋଗୁଁ ଆମେ ବହୁତ ଦୁଃଖିତ ଅଛୁ। ମାନେ ଆପଣଙ୍କ ଅଛି କି ଆଗରେ ଦୁର୍ଘଟଣା ହେଲା ବୋଲି ଆପଣ ଇନଫର୍ମେସନ ଜାଣିଛୁ? ବିଜୟନଗରମ ପାଖରେ ଟ୍ରେନ୍ର ଏକ୍ସିଡେଣ୍ଟ ହେଲା, ଯେଉଁଟାକି ଆମର ପାସେଞ୍ଜର ଥିଲା କେଉଁଠି ରାୟଗଡ଼ ଯିବା ସ୍ଥାନରେ ବିଶାଖାପାଟଣାରୁ, ସେ ଟ୍ରେନ୍ ପାସେଞ୍ଜର ହେବା ଯୋଗୁଁ ଆମର ବହୁତ ଲେଟ୍ ହେଇଥିଲା। ଅପେକ୍ଷା କରିଛନ୍ତି କ'ଣ ସାର୍? ଆପଣ ଅପେକ୍ଷା ସାର୍ ଗୋଟେ ଘଣ୍ଟାଟି ଉପରୁ ହେଲାଣି ଅପେକ୍ଷା କରୁଛୁ, 12:02 ଆସିବାରେ ଥିଲା, ଏବେ ଦେଖାଉଛି 2 ଘଣ୍ଟା ଲେଟ୍ ଅଛି ବୋଲି ଟ୍ରେନ୍। ପ୍ରତିକ୍ରିୟା ଶୁଣୁଥିଲେ ଯାତ୍ରୀମାନଙ୍କର ଯେ ବର୍ତ୍ତମାନ ସମୟରେ ଘଣ୍ଟାଏରୁ ଉପରେ ହେଲାଣି ଏମାନେ ଅଛନ୍ତି, କାହିଁକିନା ଇଏ ଗୋଟିଏ ଟ୍ରେନ୍ ଆମର ଏଠି ଯେଉଁ ହମସଫର ଏକ୍ସପ୍ରେସ୍ ଅଛି ଅଗ୍ରତାଳା ବେଙ୍ଗଲୁରୁ, ଇଏ ଗୋଟେ ସାଙ୍ଗରେ ଅଟକି ରହିଥିବା ବେଳେ ପୁରୀ ଚେନ୍ନାଇ ଏକ୍ସପ୍ରେସ୍କୁ ପାଲାସାଠାରେ ମଧ୍ୟ ଅଟକ ରଖାଯାଇଛି, କାହିଁକିନା ବର୍ତ୍ତମାନ ସମୟରେ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ଘଟିଛି ତା'ର ଇଏ ଯେଉଁ ରହିଛି, ଏଥିପାଇଁ ବ୍ରହ୍ମପୁର ଯେଉଁ ରହିଛି ଷ୍ଟେସନ ପରିସରରେ 4 ନମ୍ବର ପ୍ଲାଟଫର୍ମରେ ଆମେ ଦୃଶ୍ୟ ଦେଖାଉଛୁ ଯେ ହମସଫର ଏକ୍ସପ୍ରେସ୍ କୋଭଳି ଭାବେ ଏଠି ଅଟକି ରହିଛି। ଯାତ୍ରୀମାନେ ମଧ୍ୟ କେରା ପାଖରେ ଶୁଭେନ୍ଦୁ ଅଛନ୍ତି ଦୃଶ୍ୟ ଦେଖେଇବେ, ଯାତ୍ରୀମାନେ ମଧ୍ୟ ଏପଟ ସାଇଡ଼୍ରେ ଅନେକ ଯାତ୍ରୀ ଅପେକ୍ଷା କରିଛନ୍ତି ବର୍ତ୍ତମାନ ସମୟରେ, ତାଙ୍କେ ମଧ୍ୟ ଜାଣିଥିବେ କି ନାହିଁ କି ବର୍ତ୍ତମାନ ସମୟରେ ଏତେ ବଡ଼ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହୋଇଛି, ଅନେକ ମଧ୍ୟ କହିଲେଣି କି ଆମେ ନ୍ୟୁଜ୍ ମାଧ୍ୟମରେ ଦେଖିସାରିଲୁଣି, ଅନେକ ମଧ୍ୟ ଅଛନ୍ତି, କହିବେ କାଁ ଯାଏ ତା ବଦରପୁର ସେ ଆ ରହେ କ୍ୟା ପତା ଚାଲା କ୍ୟୁ ଆପ पता नहीं है ट्रेन एक्सीडेंट हुआ पूछा है मेरे को, पता नहीं वीडियो देखा है मैं ट्रेन एक्सीडेंट हुआ इससे। कितने देर रुके हैं आप? अभी तो 2 आवर्स हो रहा है, 2 घंटा हो गया, अभी 2 घंटा हो गया। बोल रहे ये लोग इधर क्या आलोचना है रही थी क्या पता नहीं, तो बोला है सुबह ट्रेन छोड़ेगा, उधर रास्ता क्लीन कर रहा है, क्लीन करने के बाद में ट्रेन छोड़ेगा, अभी तो पता नहीं क्या होगा, देखेगा सामने क्या होगा। आपको क्या लगता है ट्रेन से लेकर? मेरे को तो कुछ भी नहीं लग रहा है, लेकिन देखेगा क्या होगा। खाना पीना हुआ इधर क्या? नहीं, खाना पीना कुछ भी नहीं हुआ, ट्रेन कैंटीन में खाना वाना आएगा तो खाएगा और क्या। ये प्रतिक्रिया सुनते अनेक यात्री जो मैंने कि अगरतला जो बेंगलोर जाते बेंगलोर अभिमुखे से वर्तमान समय अपेक्षा कर देखते केवल महिला जात्री अच्छा पुरुष जात्री अच्छा समस्ते ये अच्छा अटकी रही कहीं दीर्घ समय धरी बढ़ियाप ट्रेन ये बातिल ହୋଇଛି ବର୍ତ୍ତମାନ ସମୟରେ ଅଟକି ରହିଛି 4 ନମ୍ବର ପ୍ଲାଟଫର୍ମରେ ଇଏ ଦୃଶ୍ୟ ଦେଖୁଛନ୍ତି, କାହିଁକିନା ବ୍ରହ୍ମପୁର ଷ୍ଟେସନ ପରିସରରେ ବର୍ତ୍ତମାନ ସମୟରେ ଗୋଟିଏ ହିଁ ଏକ୍ସପ୍ରେସ୍ ରହିଛି ହମସଫର ଏକ୍ସପ୍ରେସ୍, ଯିଏକି ବର୍ତ୍ତମାନ ସମୟରେ ବେଙ୍ଗଲୁରୁ ଅଭିମୁଖେ ଯାଉଥିଲା, କିନ୍ତୁ ଅନ୍ୟପଟରେ ପାଲାସା ନିକଟରେ ଯେଉଁ ରହୁଥିଲେ କି ପୁରୀ ଚେନ୍ନାଇ ଯେଉଁ ରହିଛି ଏକ୍ସପ୍ରେସ୍, ସିଏ ମଧ୍ୟ ପାଲାସା ନିକଟରେ ପୁରୀ ଚେନ୍ନାଇ ଏକ୍ସପ୍ରେସ୍କୁ ପାଲାସା ଷ୍ଟେସନରେ ଅଟକାଯାଇଛି, ତ ଇଏ ତା'ର ସିଧାସଳଖ ଦୃଶ୍ୟ ଦେଖୁଥିଲେ, କାହିଁକିନା ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏମାନେ ଅପେକ୍ଷା କରି ରହିଛନ୍ତି ଯେ ଏମାନଙ୍କୁ ବି ମଧ୍ୟ ଜଣା ଅଛି କିଛିଟା କହୁଥିଲେ କି ନ୍ୟୁଜ୍ରେ ଆମେ ମଧ୍ୟ ଦେଖୁଥିଲୁ କି ବର୍ତ୍ତମାନ ସମୟରେ ଯେଉଁ ରହିଛି ଟ୍ରେନ୍ ଦୁର୍ଘଟଣା ଯୋଗୁଁ ବିଜୟନଗରରେ ଯେହେତୁ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।